ଜୟ ଜଗନ୍ନାଥ। ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ନା ଫ୍ୟାମିଲି ପ୍ରେସରରେ ଆରେଞ୍ଜ ମ୍ୟାରେଜ୍ କରିବେ, ଆପଣ ବିଲିଭ୍ କରନ୍ତୁ ବା ନ କରନ୍ତୁ, ୟାର ସିକ୍ରେଟ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ଲୁଚି ରହିଛି। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ, ଆମେ ଯାହାକୁ ପ୍ରେମ କରୁଛେ ତାକୁ ହିଁ ବିବାହ କରିବା ନା ଫ୍ୟାମିଲିର ପସନ୍ଦର ପିଲାକୁ ବିବାହ କରିବା? ପ୍ରେମ ଆମକୁ ଖୁସି ଦିଏ, କିନ୍ତୁ ପରିବାର ଆମକୁ ପରିଚୟ ଦେଇଛି। ଯଦି ଆମେ ପ୍ରେମକୁ ବାଛୁଛେ, ତେବେ ବାପା ମାଆଙ୍କ ଭରସାକୁ ଭାଙ୍ଗିଦେବାର ମନରେ ଭୟ। ଯଦି ପରିବାରର ଇଚ୍ଛାରେ ବିବାହ କରୁଛେ, ତେବେ ପ୍ରେମକୁ ହରାଇବାର ମନରେ ଦୁଃଖ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଶେଷରେ କହିବି କେଉଁ ନମ୍ବର ଲୋକମାନେ ସିକ୍ରେଟ୍ ରିଲେସନସିପ୍ ରଖନ୍ତି। ନମସ୍କାର, ମୁଁ ମାନସ ନାୟକ, ନ୍ୟୁମରୋଲୋଜି ଆଣ୍ଡ ବାସ୍ତୁ ଏକ୍ସପର୍ଟ। ଆଜି ମୁଁ ଜଣାଇବି, ଗୋଟେ ପିଲାର ତା ବାର୍ଥ ଚାର୍ଟରୁ ଦେଖିଲା ପରେ ଜଣାପଡ଼ିଯିବ ପିଲାର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଡ୍ରାଇଭର ନମ୍ବର ବା ମୂଳ ଅଙ୍କ। ଗୋଟିଏ ବାର୍ଥ ଚାର୍ଟର ଡେଟ୍କୁ ହିଁ ଡ୍ରାଇଭର ନମ୍ବର କୁହାଯାଏ। ଏକ୍ଜାମ୍ପଲ୍, ଯଦି ପିଲାର ଡେଟ୍ ହୋଇଥିବ 18, ତାହେଲେ 1 plus 8 is equal to 9, driver number 9 ହେବ। ଏବେ ଆମେ ଜାଣିବା କେଉଁ ନମ୍ବର ଲଭ୍ ମ୍ୟାରେଜକୁ ପ୍ରିଫର କରେ ଆଉ କେଉଁ ନମ୍ବର ଆରେଞ୍ଜ ମ୍ୟାରେଜକୁ ପ୍ରିଫର କରେ। ବର୍ତ୍ତମାନ ଜାଣିବା ଲଭ୍ ମ୍ୟାରେଜ୍ ପାଇଁ ବେଷ୍ଟ ନମ୍ବର। ଫାର୍ଷ୍ଟରେ ଆସୁଛି ଲଭ୍ ମ୍ୟାରେଜ୍ ପାଇଁ ନମ୍ବର 5, ସେକେଣ୍ଡରେ ଆସୁଛି ନମ୍ବର 6, ଥାର୍ଡ଼ରେ ଆସୁଛି ନମ୍ବର 3। ଏହି ତିନୋଟି ନମ୍ବର ଲଭ୍ ମ୍ୟାରେଜ୍ ପାଇଁ ବହୁତ ଶୁଭ ବୋଲି ଜଣାଯାଏ। ଯେଉଁ ବ୍ୟକ୍ତିମାନଙ୍କର ଡ୍ରାଇଭର ନମ୍ବର 6 ବା ମୂଲାଙ୍କ 6, କାହାକୁ କହିବା ଆମେ ମୂଲାଙ୍କ 6? ଯିଏକି ଡେଟ୍ ଅଫ୍ ବାର୍ଥ 6, 15, 24, ଯିଏକି ଶୁକ୍ରଙ୍କ ନମ୍ବର। ପ୍ରେମ, ସୌନ୍ଦର୍ଯ୍ୟ ଏବଂ ସମ୍ପର୍କର ସ୍ଥିରତାରେ ଏହି ନମ୍ବର ଲଭ୍ ମ୍ୟାରେଜର ଚାନ୍ସ ବହୁ ପରିମାଣରେ ବଢ଼ାଇ ଦେଇଥାଏ। ଏହି ବ୍ୟକ୍ତିମାନେ ରୋମାନ୍ସର ଭାବପ୍ରବଣତା ବହୁ ପରିମାଣରେ ରହିଥାଏ, ଯାହାଫଳରେ କି 6 ନମ୍ବର ବହୁତ ପାୱାରଫୁଲ୍ ନମ୍ବର। ତେବେ ଆମେ 6 ନମ୍ବରକୁ ପ୍ରେମର ସଂକେତ କହିପାରିବା। ଡ୍ରାଇଭର ନମ୍ବର 5 ବା ମୂଲାଙ୍କ 5, ଯେଉଁ ବ୍ୟକ୍ତିମାନଙ୍କର ଡେଟ୍ 5, 14, 23, ତାକୁ ଆମେ 5 ନମ୍ବର ବୋଲି କହିବା। ବୁଧଙ୍କ ନମ୍ବର, ବହୁତ ପାୱାରଫୁଲ୍ ନମ୍ବର, ଯାହାଫଳରେ କି ସେଇ ବ୍ୟକ୍ତିମାନେ ବହୁତ ଇଣ୍ଟେଲିଜେନ୍ସ ହୋଇଥାନ୍ତି, ଯାହାଫଳରେ ତାଙ୍କର ଲଭ୍ ମ୍ୟାରେଜର ଚାନ୍ସ ବହୁତ ବଢ଼ିଯାଇଥାଏ। ଆଉ ସେଇ ବ୍ୟକ୍ତିମାନେ ଯେଉଁ ବ୍ୟକ୍ତିଙ୍କ ସହିତ ଲଭ୍ର ଆଟ୍ରାକ୍ସନ୍ ଥାଏ, ବଣ୍ଡିଙ୍ଗ ବହୁତ ଭଲ ହୋଇଥାଏ, ଯାହାଫଳରେ କି ସେଇ ବ୍ୟକ୍ତିମାନଙ୍କୁ ଲଭ୍ ମ୍ୟାରେଜର ଚାନ୍ସ ଅଧିକା ଥିବାର ସମ୍ଭାବନା ଅଛି। ଯେଉଁ ବାର୍ଥ ଚାର୍ଟରେ 5 ଆଣ୍ଡ 6 ଦୁଇଟା ଯାକ ନମ୍ବର ଆଭେଲେବୁଲ୍ ଥିବ, ତାକୁ ଆମେ କହିବା ସୋଏଲ୍ ନମ୍ବର, ଯିଏକି ପ୍ରେମ ବିବାହ ପାଇଁ 100% ସହଯୋଗ କରିଥାଏ। ଯାହାଫଳରେ କି ଆମେ ଯଦି ଏକ୍ଜାମ୍ପଲ୍ କହିବା, ପୌରାଣିକ ମତିରେ ଲକ୍ଷ୍ମୀନାରାୟଣ ଯୋଗ, ଯାହାଫଳରେ କି ଗୋଟିଏ ବାର୍ଥ ଚାର୍ଟରେ 5, 6 ଗୁଡ୍ ପୋଜିସନରେ ରହିଲେ ଆମେ ପ୍ରେମ ବିବାହର ଚାନ୍ସଟା ବହୁ ପରିମାଣରେ ବଢ଼ିଯାଇଥାଏ। ନମ୍ବର 1, ସୂର୍ଯ୍ୟଙ୍କ ନମ୍ବର ରବି। ଯେଉଁ ଡେଟ୍ 1, 10, 19, ସେଥିରୁ ଆମେ ଜାଣିପାରିବା ନମ୍ବର 1 ସୂର୍ଯ୍ୟଙ୍କ ପ୍ରତୀକ। ଏହି ବ୍ୟକ୍ତିମାନେ ଇଗୋଷ୍ଟିକ୍ ହୋଇଥାନ୍ତି ଆଉ ହଠାତ୍ ରାଗି ଯାଇଥାନ୍ତି, ଯାହାଫଳରେ କି ମ୍ୟାରେଜ୍ ରିଲେସନରେ ପ୍ରୋବ୍ଲେମ୍ ବହୁତ ଆସିଥାଏ, ଯେଉଁଟାକି love marriage special, love marriage ପାଇଁ ସ୍ପେଶାଲ ଏମାନେ ଇଲିଜିବୁଲ୍। ଡ୍ରାଇଭର ନମ୍ବର 4, ରାହୁଙ୍କ ନମ୍ବର। ରାହୁଙ୍କ number struggle number. Date of ବାର୍ଥରୁ ଆମେ ଜାଣିପାରିବା 4, 13 ଏବଂ 22, ଯାହାଫଳରେ କି ଷ୍ଟ୍ରଗଲ୍ କରାଏ। ମୁଣ୍ଡ, ରାହୁଙ୍କର କେବଳ ମୁଣ୍ଡ ଅଛି, ଯାହାଫଳରେ ଦିମାଗ, ହାର୍ଡ ୱାର୍କିଂ, ସାର୍ପ ମାଇଣ୍ଡେଡ଼, ଯିଏକି straight forward person, straight forward person, ଯାହାକି ଲଭ୍ ପାଇଁ ପ୍ରୋବ୍ଲେମ୍। ଏଥିରୁ ଆମେ ସ୍ପଷ୍ଟ ହୋଇପାରିବା ରାହୁ ଲଭ୍ ପାଇଁ ଫୁଲ୍ ଆଣ୍ଟି। ନମ୍ବର 7, କେତୁଙ୍କ number, dangerous number. Number 7, number 16, number 25, ଏଇ ତିନୋଟି ନମ୍ବର କେତୁଙ୍କ ନମ୍ବର। ଯାହାର ଡ୍ରାଇଭର ନମ୍ବର ହେଇଥିବ, ମ୍ୟାରେଜ ରିଲେସନ ପ୍ରୋବ୍ଲେମ ହେବାର ବହୁତ ସମ୍ଭାବନା ଥାଏ, ଯାହାଫଳରେ କି ଏମାନଙ୍କର ଏକ୍ସଟ୍ରା ଆଫେୟାର ଥାଏ। ପୋଜିସନ ଖରାପରେ ଥିଲେ 7 ଏକ୍ସଟ୍ରା ହେବାର ଚାନ୍ସ ବହୁତ ବଢ଼ିଥାଏ। ଏମାନେ ଇଜିଲି ବିଶ୍ୱାସ କରନ୍ତି। ପୋଜିସନ ଖରାପ ଥିଲେ, ଯାହାଫଳରେ ଧୋକା ହେବାର ଚାନ୍ସ ବହୁତ ଥାଏ। କିନ୍ତୁ ନମ୍ବର ସବୁ କିଛି ଡିସାଇଡ୍ କରେ ନାହିଁ। ସର୍ବପ୍ରଥମେ ଆପଣଙ୍କୁ ଲଭ୍, ଲୟାଲିଟି, ରେସ୍ପନ୍ସିବିଲିଟି ରଖିବା ପାଇଁ ପଡ଼େ, ଯାହାଫଳରେ କି ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। କିନ୍ତୁ ଗୋଟେ କଥା ଆପଣ ମନେ ରଖିବେ, ନ୍ୟୁମରୋଲୋଜି ଆପଣଙ୍କୁ ଡିରେକ୍ସନ ଦେଇଥାଏ। ଆପଣଙ୍କୁ ହିଁ ଲଭ୍, ଲୟାଲିଟି, ରେସ୍ପନ୍ସିବିଲିଟି ରହିବା ନିହାତି ଜରୁରୀ, ଯାହାଫଳରେ କି ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହୋଇଥାଏ। ଏବେ କମେଣ୍ଟ ମାଧ୍ୟମରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖନ୍ତୁ, ଯାହାଫଳରେ କି ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜର ଯୋଗ ଅଛି, ମୁଁ ଜଣାଇବି। ଆଉ ଯଦି କିଛି ଆପଣ ଅଧିକା ଇନଫର୍ମେସନ୍ ଚାହିଁବାକୁ ଚାହୁଁଛନ୍ତି, ତଳେ ଯାଇ ଦିଆଯାଇଥିବା ନମ୍ବରରେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କାରଣ ଆଗକୁ ମୁଁ ବହୁତ ନ୍ୟୁମରୋଲୋଜିର ସିକ୍ରେଟ୍ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।